Good morning student. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ସାଇନ୍ସ ବହିରେ ପଢ଼ିବା। ଯେଉଁ ବିଷୟଟା ଅଛି କ'ଣ? ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଦେଖ, ତୁମେ ଗଛର ବିଭିନ୍ନ ଅଂଶ ଯଥା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳକୁ ଜାଣିଛ। ତଳ ବାକ୍ସରେ ଗୋଟିଏ ସମ୍ପୂର୍ଣ୍ଣ ଗଛର ଚିତ୍ର ଆଙ୍କ, ଏହାର ବିଭିନ୍ନ ଅଂଶର ନାମ ଲେଖ। ପିଲାମାନେ, ଗୋଟେ ଗଛ ଚିତ୍ର କରିଦେବ, ବାଇଗଣ ଗଛ ହଉ, ଯେକୌଣସି ଗଛ ଗୋଟେ କରିଦେବ। ତାର ବାଇଗଣକୁ ଲେଖିଦେବ ଫଳ, ଫୁଲ ଚିତ୍ର କରି ଲେଖିଦେବ ଫୁଲ, ପତ୍ରକୁ ଗାର ଟାଣି ଲେଖିଦେବ ପତ୍ର, କାଣ୍ଡ, ଚେର ସବୁ ଚିହ୍ନେଇ ଦେବ। ଦେଖ, ତଳକୁ ଆସ। ବର୍ତ୍ତମାନ ଆମେ ଉଦ୍ଭିଦର ଏହି ଅଂଶ ଗୁଡ଼ିକର କାର୍ଯ୍ୟ କ'ଣ ଜାଣିବା। ପ୍ରଥମେ ପଢ଼ିବା ମୂଳର କାର୍ଯ୍ୟ। ପିଲାମାନେ, ଚିତ୍ର ଦୁଇଟା ଯଦି ଦେଖିପାରୁ, ଚିତ୍ର ୱାନ୍, ଚିତ୍ର ଟୁ ଦେଖିପାରୁଥିବ। ଚିତ୍ର ୱାନ୍ରେ ତୁମେ କ'ଣ ଦେଖୁଛ? ଦେଖ, ପ୍ରଶ୍ନ ଲେଖିଛି। ଚିତ୍ର ୱାନ୍ରେ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛ ଉପୁଡ଼ି ଯାଉନାହିଁ କାହିଁକି? କ'ଣ ପାଇଁ ନା ଗଛର ଚେର ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଛି। ତେଣୁ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କଲେ ମଧ୍ୟ ଗଛଟି ଉପୁଡ଼ି ଯାଉନାହିଁ। ଚିତ୍ର ଦୁଇରେ ଆମେ କ'ଣ ଦେଖୁଛେ ନା ଜୋରରେ ପବନ ହେଲେ ମଧ୍ୟ ଗଛ ଗୁଡ଼ିକ ଉପୁଡ଼ି ଯାଉ ନାହିଁ କାହିଁକି? ଚିତ୍ର ଦୁଇରେ ଆମେ ଦେଖୁଛେ କ'ଣ ପାଇଁ? ଆମେ ଲେଖିବା ଆନ୍ସର୍ କ'ଣ ଏଠି ନା ଗଛର ମୂଳ ଓ ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ବହୁ ଭିତରକୁ ମାଟିରେ ଯାଇଛି ନା ମାଟିକୁ ଜୋରରେ ଜାବୁଡ଼ି ଧରି ରହିଛି। ଫଳରେ ଜୋରରେ ପବନ ହେଲେ ମଧ୍ୟ ଗଛ ଉପୁଡ଼ି ଯାଉ ନାହିଁ। ଦେଖ, ବିଦ୍ୟାଳୟ ବଗିଚାରେ ବା ବାହାରେ ଥିବା କୌଣସି ଏକ ଛୋଟ ଗଛକୁ ଉପାଡ଼ି ପାରୁଛ କି? ନା, ଉପାଡ଼ି ହେଉନାହିଁ। କ'ଣ ପାଇଁ କି ଘାସ ବୁଦାକୁ ଉପାଡ଼, ଘାସ ବୁଦା ସହଜରେ ଉପୁଡ଼ି ଆସିଲା, ସେଥିରେ ମଧ୍ୟ ମାଟି ଲାଗିଛି। କାହିଁକି ନା ଏକ ଦୁଇଟି ମୂଳ ମଝିରେ କିଛି ପାର୍ଥକ୍ୟ ଅଛି। କ'ଣ ସେଗୁଡ଼ା ପଢ଼ିବା ନା ଗଛର ମୂଳ ଓ ତାହାର ଶାଖା ମୂଳ ମାଟି ଭିତରକୁ ଯାଇଥାଏ। ଦେଖ, ଚିତ୍ର ଦେଖିପାରୁଛ ପିଲାମାନେ, ଯେମିତି ଚିତ୍ରରେ ଯାଇଛି। ଆଉ ମାଟିକୁ ଦୃଢ଼ ଭାବରେ ସେ ମାଟି ଭିତରେ ଜାବୁଡ଼ିକି ଧରିଥାଏ। ତେଣୁ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ସାଧାରଣ ଭାବରେ ପବନ ବହିଲେ ବା ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ି ଯାଏ ନାହିଁ। ନିଜେ କରି ଦେଖ। ଗୋଟିଏ ଗ୍ଲାସ୍ରେ କିଛି ଅଳତା ମିଶା ପାଣି ନିଅ। ଦେଖ, ନିଆଯାଇଛି ଅଳତା ମିଶା ପାଣି। ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରା ଗଛ ଆଣିକିରି ଲଗେଇବା। ହରଗୌରା ଗଛ ହେଲେ ଭଲ ହେବ। ତ ହରଗୌରା ଗଛ ଲାଗିଛି। ଚେରକୁ ପରିଷ୍କାର ଭାବରେ ଧୋଇ ଦିଅ। ଧୋଇ ଦେଇକି ତା ଭିତରେ ସବୁ ସେଇ ଚେରଟାକୁ ହେଉଛି ପରିଷ୍କାର ଧୋଇ ଦେଇକି ସେଇ ହେଉଛି ଅଳତା ଭିତରେ କ'ଣ କରିବା, ସେଇ ଅଳତା ଥିବା ଗ୍ଲାସ୍ ଭିତରେ, ଅଳତା ପାଣି ଥିବା ଗ୍ଲାସ୍ ଭିତରେ ସେ ତାକୁ ହେଉଛି ଚେରକୁ ବୁଡ଼େଇକି ରଖିବା। ଗଛର ଚେରକୁ ଗ୍ଲାସ୍ର ପାଣିରେ ବୁଡ଼ାଇ ରଖ। କିଛି ସମୟ ପରେ ଗଛକୁ ଭଲ ଭାବେ ଲକ୍ଷ୍ୟ କର। ଦେଖିବ କ'ଣ ନା ଗ୍ଲାସ୍ ଭିତରେ ଥିବା ଗଛଟିରେ କେତେକ ଅଂଶ ଲାଲ ରଙ୍ଗ ହୋଇଯାଇଛି କି? ଯଦି ହୋଇଛି, କାହିଁକି? ନା ହଁ, ଲାଲ ରଙ୍ଗ ହୋଇଯାଇଛି, କାରଣ ଗ୍ଲାସ୍ ଭିତରେ ଥିବା ଲାଲ ରଙ୍ଗ ପାଣିକୁ ଲାଲ ରଙ୍ଗ ପାଣିକୁ ଗଛ କ'ଣ କଲା ନା ତାର ଚେର ଦ୍ୱାରା ଶୋଷଣ କରି କାଣ୍ଡ ବାଟେ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଦେଲା। ଫଳରେ ଗଛର ଚାରିଆଡ଼େ ଲାଲ ରଙ୍ଗ ପୁରା ଟିକେ ଟିକେ ଈଷତ ଲାଲ ଦେଖାଗଲା ଗଛଟା। ଏବେ ଦେଖ, ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଆଉ ଖଣିଜ ଲବଣ ମିଶା ପାଣିକୁ ଗଛ କ'ଣ କରେ ନା ଗଛ ତାର ମୂଳ ମାଟିରୁ ଶୋଷଣ କରି କାଣ୍ଡ ବାଟ ଦେଇ ଗଛ ତାର ଗଛର ବିଭିନ୍ନ ଅଂଶକୁ ପଠାଇ ଦିଏ। ତୁମେ ଜାଣିଛ କି, ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ? ଏଇଟା ମନେ ରଖିଥିବ। ଏବେ ଦେଖ, ଦୁଇ ପ୍ରକାର ଚିତ୍ର ଦେଇଛି। ଗୋଟେ ମୂଳା ଗଛ ଦେଇଛି, ଗୋଟେ ଲଙ୍କା ଗଛ ଦେଇଛି। ପ୍ରଶ୍ନ କରିଛି କ'ଣ ନା ଲଙ୍କା ଗଛ ଓ ମୂଳା ଗଛର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଉଭୟ ଗଛର ମୂଳ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ? ଦେଖିଲ, କି ପାର୍ଥକ୍ୟ ଦେଖୁଛ? ଏଇଠି ଲେଖିବା। କି ପାର୍ଥକ୍ୟ ଦେଖୁଛ, ଲେଖ। ଦେଖ, ଉଭୟ ଗଛ ମୂଳରେ କେଉଁ ପାର୍ଥକ୍ୟ ଦେଖୁଛ? ଲେଖିଦେବା ପାର୍ଥକ୍ୟ। ଲଙ୍କା ଗଛ ମୂଳ, ମୂଳା ଗଛ ମୂଳ। ନା ଲଙ୍କା ଗଛ ମୂଳ ଦେଖ ପିଲାମାନେ, ନା ଏହାର ମୂଳ, ମୂଳା ଗଛ ମୂଳ ଦେଖ ପିଲାମାନେ, ଏହାର ମୂଳ ମୋଟା, କିନ୍ତୁ ଲଙ୍କା ଗଛର ମୂଳ କ'ଣ? ଏହାର ମୂଳ ସରୁ। ସେକେଣ୍ଡ ପଏଣ୍ଟରେ ଲେଖିବା କ'ଣ ନା ଲଙ୍କା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇକି ରହିନାହିଁ, କିନ୍ତୁ ମୂଳା ଗଛ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଛି। ଥାର୍ଡ଼ ପଏଣ୍ଟ କ'ଣ ଲେଖିବା? ଆଉ କ'ଣ ଅଛି ନା ମୂଳା ଗଛର ମୂଳର ଉପରକୁ କାଣ୍ଡ ବାହାରି ନାହିଁ, କିନ୍ତୁ ଲଙ୍କା ଗଛର ମୂଳ ଦେଖ, ଉପରକୁ ମୂଳର ଉପରକୁ ଦେଖ, କାଣ୍ଡ ସବୁ ଗଛ ଡାଳ ଫାଳ ସବୁ ବାହାରିଛି। ଦେଖ, ତଳେ ଆଉ ଗୋଟେ ପ୍ରଶ୍ନ ଦେଇଛି। ମୂଳା ମୂଳା ଗଛର ପ୍ରଧାନ ମୂଳ ଅଟେ। ମୂଳା ଗଛର ମୂଳ ଏତେ ମୋଟା ହେବାର କାରଣ କ'ଣ? ଦେଖ, ଏତେ ମୋଟା ହେଇଛି ମୂଳା ଗଛ ମୂଳଟା। କାରଣ କ'ଣ ପିଲାମାନେ? କାରଣ ହେଉଛି ନା ମୂଳା ଗଛର ମୂଳରେ ସେ ଖାଦ୍ୟ ସଞ୍ଚିତ ହୋଇ ରହିଅଛି, ତେଣୁ ଏତେ ମୋଟା ହେଇଛି। ଲଙ୍କା ଗଛରେ କ'ଣ ଖାଦ୍ୟ ସଞ୍ଚିତ ହେଇଛି କି? ଲଙ୍କା ଗଛର ଡାଳରେ ସବୁ ଖାଦ୍ୟ ହେବ, ଶାଖା ପ୍ରଶାଖାରେ ଖାଦ୍ୟ ସବୁ ତାର ହୁଏ। କିନ୍ତୁ ମୂଳା ଗଛର ମୂଳ ଏତେ ମୋଟା ହେବାର କାରଣ ତା ମୂଳରେ ସେ ଖାଦ୍ୟ ସଞ୍ଚିତ ହୋଇ ରଖିଥାଏ। ଦେଖ, ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତେଣୁ ଏହି ମୂଳକୁ ଆମେ ଭଣ୍ଡାର ମୂଳ କୁହାଯାଏ। ଦେଖ, ମୂଳା ଗଛ ଦେଖ, ଗୋଟେ ଦେଇଛି, ଗୋଟେ ବିଟ୍ ଗଛ ଦେଇଛି। ଆମେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଆଉ ଲଙ୍କା ଗଛ ମୂଳରେ ସେପରି କିଛି ରୂପାନ୍ତରଣ ଘଟିନଥାଏ। ତୁମେ ଜାଣିଥିବା ଆଉ କେତୋଟି ଭଣ୍ଡାର ମୂଳର ତାଲିକା କର। ଭଣ୍ଡାର ମୂଳ ମାନେ କ'ଣ କହିଲ? ଏଇ ମୂଳା ଭଳି ଗଛ, ଏଇ ମୂଳା ଭଳି, ଯାହାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ, ତାକୁ ଭଣ୍ଡାର ମୂଳ କହନ୍ତି। ଯେମିତି ମୂଳା, ଏ ଚିତ୍ର ଦେଇଛି ବିଟ୍, ସେଇଭଳି ଆଉ କେତେଟା ନାଁ ମନେ ରଖ ପିଲାମାନେ। ଗାଜର, କନ୍ଦମୂଳ, ଦେଶୀ ଆଳୁ, ଏଗୁଡ଼ା ବି ହେଇପାରିବ। ବିଟ୍ ଲେଖିବ। ବର୍ତ୍ତମାନ ପଢ଼ିବା କାଣ୍ଡର କାର୍ଯ୍ୟ। ନା, ପୂର୍ବରୁ କରିଥିବା ପରୀକ୍ଷା କଥା ମନେ ପକାଇ ଆମେ ଲେଖିବା। ନା, ଖଡ଼ା ଗଛ ବା ହରଗୌରା ଗଛ ପତ୍ରକୁ ନାଲି ପାଣି କେଉଁ ବାଟ ଦେଇ ଯାଇଥିଲା ପିଲାମାନେ କହିଲ? କାଣ୍ଡ ବାଟେ ଯାଇଥିଲା, ତୁମେ ଜାଣିଛ। ଆଉ ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଲା, ଆଉ କାଣ୍ଡ ଦେଇ ଏହା ପତ୍ରକୁ ଗଲା। ଗଛ ତା'ର ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ, ଆଉ ମୂଳା ଗଛର ମୂଳରେ ସେଇ ତା'ର ବଳକା ଖାଦ୍ୟ ସଞ୍ଚିତ ହୋଇ ରହେ। ତେବେ ପତ୍ରରେ ତିଆରି ଖାଦ୍ୟ ମୂଳା ଗଛର ମୂଳକୁ କିପରି ଗଲା? ଦେଖ ପିଲାମାନେ, ସେଇ ହେଉଛି ସେଇ ମୂଳା ଗଛ ମୂଳକୁ ପତ୍ରରେ ଥିବା ଖାଦ୍ୟ, ସେ କହିଲା କ'ଣ? ମୂଳା ଗଛର ମୂଳ ବଳକା ଖାଦ୍ୟ ସଞ୍ଚିତ ହୋଇ ରହେ। ତେବେ ପତ୍ରରେ ତିଆରି ଖାଦ୍ୟ ମୂଳା ଗଛ ମୂଳକୁ କିପରି ଆସିଲା? ନା, ସେଇ ତାର ହେଉଛି ମୂଳା ଗଛର ସେ ପତ୍ର ଦେଇକି କ'ଣ ସେଇ ତାର ହେଉଛି ଚେର କାଣ୍ଡ, କାଣ୍ଡକୁ ପଳେଇ ଆସିଲା ମୂଳକୁ। ସେ ପତ୍ରରୁ ହେଉଛି କ'ଣ ସେଗୁଡ଼ାକ ବା ସେ ଚେରରୁ ସେ ହେଉଛି ଖାଦ୍ୟ ଗୁଡ଼ାକ ଶୋଷଣ କରିକି ସବୁ ହେଉଛି ତା ମୂଳା ଭିତରେ ରଖିଲା। ସେଇଟା ଫଳ ଆମେ କହୁଛୁ, ମୂଳାଟା ଫଳ, କାଣ୍ଡ। ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ, ଆଉ କାଣ୍ଡ ଦେଇ ଏଇ ଖାଦ୍ୟ ମୂଳକୁ ଚାଲିଯାଏ। ଦେଖିପାରିଲ? ଆଉ ମଧ୍ୟ ଗଛର ସବୁ ଅଂଶକୁ ବି ଏହିପରି ଚାଲିଯାଏ। ଉପର ଚିତ୍ର ତୁମେ ଦେଖିପାରୁଛ, କେତେ ଗୁଡ଼ିଏ ଚିତ୍ର ଦେଇଛି। ଉପର ଚିତ୍ରକୁ ଦେଖି ଏଗୁଡ଼ିକ କେଉଁ ଗଛର ଅଂଶ ଲେଖ। ପ୍ରଥମଟା କ'ଣ? ଆଳୁ। ତାପରେ କ'ଣ? ସାରୁ। ତାପରେ କ'ଣ ଏଇଟା ପିଲାମାନେ ଦେଖିଲ? ପ୍ରଥମଟା ଦେଇଛି ଆଳୁ, ତାପରେ ଦେଇଛି ସାରୁ, ତାପରେ ଦେଖିଲ ଏଇଟା କ'ଣ ଦେଇଛି ଚିତ୍ରରେ? ବିନ୍ ବୋଧେ। ଦେଖ ମାନେ, ରୁହ, ଗୋଟେ କଲ୍ ଆସିଲା, କଟିଗଲା। ତାପରେ ପିଆଜ, ଅଦା ସବୁ ଦେଖିପାରୁଛ। ତାରେ ମୂଳାର ମୂଳରେ ଯେପରି ଖାଦ୍ୟ ସଞ୍ଚିତ ହୋଇ ରହେ, ସେହିପରି ଆଉ କେତେକ ଗଛର କାଣ୍ଡରେ ମଧ୍ୟ ଖାଦ୍ୟ ସଞ୍ଚିତ ହୋଇ ରହେ। ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଅଦା, ଆଳୁ, ସାରୁ, ପିଆଜ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ କାଣ୍ଡ ଅଟନ୍ତି। ତେଣୁ ଅଦା, ଆଳୁ, ପିଆଜ ଏମାନେ ମଧ୍ୟ ମାଟି ତଳେ ଅଛନ୍ତି, କିନ୍ତୁ ମାଟି ତଳେ ରହିଲେ ମଧ୍ୟ ଏମାନେ ଗୋଟେ ଗୋଟେ କାଣ୍ଡ, ଆଉ ଏଗୁଡ଼ିକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଆଉ ଏହି କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଏବେ ଦେଖ, ଆଉ କିଛି ଚିତ୍ର ଦେଲା। ଉପର ଚିତ୍ରକୁ ଦେଖ, ଏଗୁଡ଼ିକ ମଧ୍ୟରୁ କାହାର କାଣ୍ଡ ନୂଆ ଗଛ ସୃଷ୍ଟି, କାଣ୍ଡର ନୂଆ ଗଛ ସୃଷ୍ଟି ହୁଏ କହିଲେ? ମାନେ କାଣ୍ଡଟା ମାଟିରେ ଲଗେଇଦେଲେ ସେଥିରେ ବି ଗଛ ହେଇଯିବ। କେଉଁଥିରେ ତୁମେ ଜାଣିଛ? କେଉଁ ଗଛ କହିଲ? ଏଇ ଫୁଲ ଗଛଟା ଜାଣିଛ, ଏ ଫୁଲ ଗଛରେ ହେଇପାରିବ। ଦେଖ, ସେଇ ସବୁ କାହା କାଣ୍ଡରେ ଦେଖ। ଆମେ ବର୍ତ୍ତମାନ ପ୍ରଶ୍ନ ରହିଲା କ'ଣ ନା, କେଉଁ କାଣ୍ଡରେ ଆମେ ନୂଆ ନୂଆ ଗଛ କରିପାରିବା? ମନ୍ଦାର କି ତୁମେ ସଜନା, ଏଇସବୁ କାଣ୍ଡରେ ଆମେ ନୂଆ ଗଛ ଆମେ ତିଆରି ହେଇପାରିବ। ବର୍ତ୍ତମାନ କହିଛି, ପ୍ରଶ୍ନ ଦେଇଛି, କାଣ୍ଡର କାର୍ଯ୍ୟ ଗୁଡ଼ିକ ହେଲା ଡ୍ୟାସ୍। ପରୀକ୍ଷାର କ୍ୱେଶ୍ଚନ୍ ପଡ଼େ, କାଣ୍ଡର ତିନୋଟି କାର୍ଯ୍ୟ ଲେଖ। ତୁମେ ଲେଖିବ କ'ଣ? ନା, କାଣ୍ଡର କାର୍ଯ୍ୟ କ'ଣ ଲେଖିବ? ନା, ହେଉଛି କାଣ୍ଡ ଦ୍ୱାରା କ'ଣ କ'ଣ ହେଇଥାଏ ସବୁ ପିଲାମାନେ କିଏ କହିପାରିବ? କାଣ୍ଡ ଦ୍ୱାରା କ'ଣ କ'ଣ କରାଯାଇଥାଏ? ନା, କାଣ୍ଡ ତାର ଫଳ, ତାର ଫଳ ଗୁଡ଼ିକୁ କ'ଣ କରିଥାଏ? କାଣ୍ଡ କ'ଣ କରିଥାଏ? ତାର ଫଳ ଗୁଡ଼ିକୁ ପୂର୍ବ, ଦେଖ, ଗଛର ମୂଳ ମାଟିରୁ ସଂଗ୍ରହ କରୁଥିବା ଜଳ, ମାଟିରୁ ଜଳ ସଂଗ୍ରହ କରେ ଗଛର ମୂଳ, ଆଉ ଖଣିଜ ଲବଣ କାଣ୍ଡ କ'ଣ କରେ? ସେ କାଣ୍ଡ ଦେଇକି ସେ କ'ଣ ପତ୍ରକୁ ପଠେଇ ଦିଏ କାଣ୍ଡ। ଆଉ କ'ଣ କାଣ୍ଡର କାର୍ଯ୍ୟ କହିଲ? ନା, ପତ୍ରରେ ତିଆରି ଖାଦ୍ୟ ସେ ଡେମ୍ଫ ଦେଇ ସେ କାଣ୍ଡକୁ ଆସିଥାଏ, ଆଉ କାଣ୍ଡ ଦେଇ କ'ଣ କରେ? ନା, ଗଛ ଏଇସବୁ ଖାଦ୍ୟକୁ ତା'ର ବିଭିନ୍ନ ଅଂଶକୁ କାଣ୍ଡ ଦେଇ ପଠେଇଥାଏ। ଏଇସବୁ କାଣ୍ଡର କାର୍ଯ୍ୟ ଲେଖିବ ତିନିଟା। ତାପରେ ଦେଖ ପତ୍ରର କାର୍ଯ୍ୟ। ପତ୍ର ବିଷୟରେ ବର୍ତ୍ତମାନ ପଢ଼ିବା। ନା, ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ, ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ତେଣୁ ପିଲାମାନେ ଦେଖିବ, ଗୋଟେ ଲେମ୍ବୁ ପତ୍ର ଘର ପାଖରେ ଯଦି ହେଇଥିବ, ତାକୁ ଛିଣ୍ଡେଇ ଆଣିବ, ଦେଖି ସୂର୍ଯ୍ୟଙ୍କୁ ଅନେଇବ, ସେ ଲେମ୍ବୁ ପତ୍ର ଦେଇ ଦେଖିବ, ତା ଭିତରେ ଦେଇ ଦେଖିବ, ଛୋଟ ଛୋଟ କେତେ ଗୁଡ଼ିଏ ସୂକ୍ଷ୍ମ ସୂକ୍ଷ୍ମ କଣା କଣା ଦେଖାଯିବ, ଛିଦ୍ର ଗୁଡ଼ାକ। ନା, ପତ୍ରର ସେଇ ଛିଦ୍ର ଗୁଡ଼ାକ ଆମେ ସବୁଜ କଣା କହିଥାଉ। ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। ଏବେ କ୍ଲାସ୍ କରିବି। ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ, ଆଉ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ପରୀକ୍ଷାରେ ପଡ଼େ, କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ? ନା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କହନ୍ତି? ତୁମେ ଲେଖିବ, କାହାକୁ କହନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା? ନା ହେଉଛି ପତ୍ରର ସବୁଜ ଅଂଶରେ ହେଉଛି କ'ଣ କରେ ନା ସୂର୍ଯ୍ୟାଲୋକ, ଲେଖ, ଏଇଠି ଲେଖିବ, ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଚିତ୍ର ଦେଖି କୁହ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ ଓ କେଉଁ ଗ୍ୟାସ୍ ଛାଡ଼େ? ପିଲାମାନେ, ଚିତ୍ର ଦେଖିଲ, କେଉଁ ଗ୍ୟାସ୍ ଗ୍ରହଣ କରୁଛି, କେଉଁ ଗ୍ୟାସ୍ ଛାଡ଼ୁଛି? ନା ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଛାଡ଼ିଦିଏ। ସେଇଭଳି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ହେଉଛି ଗ୍ରହଣ କରେ ଆଉ କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଦିଏ? ନା ଉଦ୍ଭିଦ ଶ୍ୱାସ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଆଉ ଅମ୍ଳଜାନ ଗ୍ୟାସ୍କୁ ଛାଡ଼ିଦିଏ। ଗଛ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ଶ୍ଳେଷଣ ସମୟରେ ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ, ବହୁ ପରିମାଣରେ ଅମ୍ଳଜାନ ମଧ୍ୟ ବାୟୁମଣ୍ଡଳକୁ ଛାଡ଼ିଦିଏ। ତେଣୁ ଗଛ କାଟିଦେଲେ ବାୟୁମଣ୍ଡଳରେ କ'ଣ ହେବ? ନା ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ, ଅମ୍ଳଜାନ କମିଯିବ। ତେଣୁ ତୁମେ ଜାଣିଲ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା କରେ। ଆଉ ପତ୍ର ଦ୍ୱାରା ଗଛ ଆଉ କେଉଁ କେଉଁ କାର୍ଯ୍ୟ କରେ, ପିଲାମାନେ କହିଲ? ନା ପତ୍ର ଦ୍ୱାରା ଗଛ ବାୟୁମଣ୍ଡଳ ଜଳୀୟବାଷ୍ପ ଛାଡ଼ିଦିଏ। ଇଏ ଗୋଟେ କାର୍ଯ୍ୟ ମଧ୍ୟ ହେଇପାରିବ। ନିଜେ କରି ଦେଖ। ଏଇଟା ସ୍କୁଲ ଯଦି ଥିଲେ, ସ୍କୁଲରେ ଏଗୁଡ଼ା ନିଜେ ପୁରା ପ୍ରାକ୍ଟିସ୍ ତୁମକୁ ପରୀକ୍ଷା କରି ଦେଖେଇଥାନ୍ତି ସବୁ। ହଉ ଦେଖ, ବର୍ତ୍ତମାନ କହୁଛି ଶୁଣ, ଚିତ୍ର ଦେଖିକି ଶୁଣ। କୁଣ୍ଡରେ ଥିବା ଗୋଟିଏ ଗଛର ଡାଳ ପତ୍ରକୁ ଗୋଟିଏ ଜରିମୁଣିରେ ପୁରାଇ ବାନ୍ଧି ଦିଅ। ଏହାକୁ କିଛି ସମୟ ବାହାରେ ଖରା ପଡ଼ୁଥିବା ସ୍ଥାନରେ ରଖିଦିଅ। 4ରୁ 5 ଘଣ୍ଟା ପରେ ମୁଣିଟିକୁ ଫିଟାଇ ଆଣି ମୁଣି ଭିତରେ ହାତ ପୁରାଇ ଦେଖ, ହାତରେ ପାଣି ଲାଗୁଛି କି? ଆରେ ହଁ ତ, ପାଣି ଲାଗୁଛି। ତାହେଲେ ଏଇ ପାଣି କେଉଁଠୁ ଆସିଲା? ନା ଗଛ ତାର ପତ୍ର ବାଟ ଦେଇ ଛାଡ଼ୁଥିବା ଜଳୀୟ ବାଷ୍ପ ଯେତେବେଳେ ବାହାରିକି ବାୟୁମଣ୍ଡଳକୁ ଚାଲି ଯାଉଥିଲା, କିନ୍ତୁ ଜରି ମୁଣି ଥିବା ଯୋଗୁଁ ସେ ଯାଇ ନପାରି ସେ ଜରିରେ ଲାଗିଗଲା, ସେ ଜରି ମୁଣିରେ ଲାଗିଗଲା। ଏହା ହେଲା କ'ଣ କହିଲ? ଏହା ଉଦ୍ଭିଦର ଉତ୍ସେଦନ ପ୍ରକ୍ରିୟା। ତେଣୁ ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ ଆଉ ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥାଏ। ଏହା ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ଜଙ୍ଗଲ କାଟିଦେଲେ ବର୍ଷା କମିଯିବ କାହିଁକି? Most important question. ଜଙ୍ଗଲ କାଟିଦେଲେ ବର୍ଷା କମିଯାଏ କ'ଣ ପାଇଁ? ନା ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ ଆଉ ବାୟୁମଣ୍ଡଳରେ ଥିବା ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ଆଉ ଜଙ୍ଗଲ କାଟିଦେଲେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯିବାର ପରିମାଣ କମିଯିବ। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଇଛି, କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ, ଫୁଣ୍ଡା ଆଣିଲୁ, କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ଲେଖ। ସଜନା ଗଛ ପତ୍ର, ପୋଇ, ଧନିଆ, ବିଭିନ୍ନ ପ୍ରକାର ଶାଗ ପତ୍ର, ଏଗୁଡ଼ା ଜାଣିଥିବ। ନେକ୍ସଟ, ନିଜେ କରି ଦେଖ। ଗୋଟିଏ ଅମରପୋଇ ପତ୍ରର, ଅମରପୋଇ ଗଛର ପତ୍ର ସଂଗ୍ରହ କର। ଦେଖ, ଅମରପୋଇ ପତ୍ର ଚିତ୍ର ଦେଇଛି। ଥାଉ, ରଖ। ତାକୁ ଉଦା ଥିବା କାଗଜ ଭିତରେ କିମ୍ବା ଅଗଣାରେ ଥିବା ଉଦା ସ୍ଥାନରେ ରଖ, କିମ୍ବା ତମ ବହି ଭିତରେ ରଖିଲେ ବି ଚଳିବ। ଆମେ ଛୋଟବେଳେ ବହି ଭିତରେ ରଖୁଥିଲୁ। ଦେଖିଲେ କ'ଣ ହେବ? ନା 4-5 ଦିନ ପରେ ପିଲାମାନେ ଲକ୍ଷ୍ୟ କରିବ, ସେ ଅମରପୋଇ ପତ୍ର ଗଛରେ କ'ଣ ଚେର ବାହାରି ପଡ଼ିଥିବ। ଦେଖ, ଯେମିତି ଚେର ବାହାରିଛି ଚାରିପାଖ ସାଇଡ଼ରେ ସବୁ। ଦେଖୁଛ, ପତ୍ର ଚାରିପାଖ ସବୁ ଚେର ବାହାରିଛି। କ'ଣ ଦେଖିଲ? ନା ଏଥିରେ ସବୁ ଚେର ବାହାରିଛି। କାହିଁକି? ନା ସେଇଥିରୁ ଯଦି ଆମେ ମାଟିରେ ପକାଇଦେବା, ସେଥିରୁ ନୂତନ ଗଛ ମଧ୍ୟ ସୃଷ୍ଟି ହେଇପାରିବ। ତେଣୁ ଏଥିରୁ ଆମେ ଜାଣିଲୁ, ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୁଏ। ବର୍ତ୍ତମାନ କହିଛି, ପତ୍ରର କାର୍ଯ୍ୟ ଗୁଡ଼ିକ ହେଲା ଲେଖିବା ତିନିଟା। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, ପତ୍ରର ତିନୋଟି କାର୍ଯ୍ୟ ଲେଖ। ତୁମେ ଲେଖିଦେବ, ଏକରେ ନା ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବା ପତ୍ରର କାର୍ଯ୍ୟ, ଦୁଇରେ ନୂତନ ଗଛ ସୃଷ୍ଟି କରିବା, ତିନିରେ ଗଛ ପତ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ବର୍ତ୍ତମାନ ଫୁଲର କାର୍ଯ୍ୟ ବିଷୟରେ ପଢ଼ିବା। କହିଲା, କେଉଁ ଗଛର ଫୁଲରେ, କେଉଁ ଗଛର ଫୁଲକୁ ଆମେ ଖାଇଥାଉ ବା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଖା ଲେଖା ହେଇଛି। ତାର କ୍ୱେଶ୍ଚନ୍ ହେଇଥାନ୍ତା, କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କେଉଁ ଗଛ? ଦେଖିଲେ ଫୁଲ ଚିତ୍ର ଦେଖିପାରୁଛ? କେଉଁ ଫୁଲ? ଫୁଲକୋବି। ସାଧାରଣତଃ ଫଳ ଧରିବାରେ କେତେକ ଫୁଲ ସାହାଯ୍ୟ କରେ। ଗଛରେ କଢ଼ ହୁଏ, କଢ଼ରୁ ଫୁଲ ଓ ଫୁଲରୁ ଫଳ ହୁଏ। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ କହିଲ? ଚିତ୍ର ଦେଖ, ଦୁଇଟା ଦେଇଛି। ନଡ଼ିଆ, ବାଦାମ, ବୁଟ, ମଟର। ନଡ଼ିଆ, ଚିନାବାଦାମ, ବୁଟ, ମଟର, ଏଇଗୁଡ଼ା ସବୁ ଲେଖିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କେଉଁ କେଉଁ ଗଛ ଗୁଡ଼ିକର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? କେଉଁ କେଉଁ ଗଛ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ? ଧାନ, ମୁଗ, ମଟର, ବୁଟ, ଏଇମାନଙ୍କ ମଞ୍ଜିରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୋଇଥାଏ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୁଏ। ଯଦି ସବୁ ମଞ୍ଜିରୁ ହେଇପାରିବନି। ଯେ ମଞ୍ଜିଟା ପାକଳ ହେଇଥିବ ଆଉ ସୁସ୍ଥ ହେଇଥିବ, ତାହେଲେ ହେବ। ନହେଲେ ତୁମେ ସବୁ ମଞ୍ଜି ପକେଇଲେ ସବୁ ମଞ୍ଜି କ'ଣ ଗଛ ହୁଏ? ସୁସ୍ଥ ମଞ୍ଜି ହେଇଥିବ, ପାକଳ ମଞ୍ଜି ହେଇଥିବ। କଞ୍ଚା ମଞ୍ଜିରୁ ଗଛ ହେଇପାରିବ ନାହିଁ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, କେଉଁ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? ନା ମୁଗ, ବିରି, କୋଳଥ, ମାଣ୍ଡିଆ, ଏଇ ପ୍ରକାର ଏଇସବୁ ମଞ୍ଜିରୁ ହେଉଛି ଖାଦ୍ୟ ସଞ୍ଚିତ ରୁହେ। କାହିଁକି? ଆମେ ଏଗୁଡ଼ା ଖାଇଥାଉ, ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଲାଷ୍ଟରେ ଗୋଟେ ଦେଇଛି, ତୁମେ ଜାଣିଛ କି? ଏଟା ମନେ ରଖିବ ନା, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ଦେଖିପାରୁଛ? 50ଟି ପତ୍ର ଦିନକୁ ହେଉଛି 1 ଲିଟର ଜଳ ବାଷ୍ପ ଭାବରେ ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ଆଉ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଗଛକୁ। ଦେଖ ପିଲାମାନେ, ଗଛ କେମିତି ବାୟୁମଣ୍ଡଳ ଜଳ ବାଷ୍ପ କରି ଉପରକୁ ଛାଡ଼ୁଛି, ତା ମେଘ ଉପରେ ହେଉଛି, ମେଘ ପୁଣି ଥଣ୍ଡା ହେଇ ପୁଣି ବର୍ଷା ଆକାରରେ ଭୂପୃଷ୍ଠକୁ ଫେରି ଆସୁଛି। ୟା ପରବର୍ତ୍ତୀ କ୍ଲାସ୍ରେ ଆମର ୟାର ଅଭ୍ୟାସଟା ହେଉଛି, ଅନୁଶୀଳନୀ ବା ଅଭ୍ୟାସଟା ହେଉଛି ଆଲୋଚନା କରିବା। ପିଲାମାନେ, ଆଜି ପାଇଁ ଏତିକି ରହୁଛି। Bye bye.